ପାହାଡ଼ ଆର ପାଖରେ ଶାରୀଟିଏ ରହୁଥାଏ। ଦିନେ ଗୋଟିଏ ଶୁଆଟି ଉଡ଼ି ଉଡ଼ି ଆସି ଶାରୀ ପାଖରେ ପହଞ୍ଚିଲା। ଶାରୀ ତାକୁ ପଚାରିଲା, ଆରେ ଶୁଆ, ତୁ କେଉଁଠୁ ଆସିଲୁ? ଶୁଆ ତାର ଉତ୍ତର କ'ଣ ଦେଲା ଏବଂ ସେ କେଉଁଠୁ ଆସିଲା ଏ ଗପଟିରେ ଆମେ ଜାଣିବା। ଶୁଆ ଶାରୀ କଥା। ପାହାଡ଼ ଆରପାଖ ବଣରେ ଶାରୀଟିଏ ରହୁଥାଏ। ଦିନେ ଗୋଟିଏ ଶୁଆ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଲା। ଶାରୀ ତାକୁ ପାଖରେ ବସାଇଲା। ସେ କେଉଁଠାରୁ ଆସିଛି ବୋଲି ତାକୁ ପଚାରିଲା। ଶୁଆ କହିଲା, ଜାଣିଲୁ ଶାରୀ, ମୁଁ ଗୋଟିଏ ଡାହାଣୀ ବୁଢ଼ୀ କବଳରୁ ଖସି ଆସିଛି। ଶାରୀ ପଚାରିଲା, କେମିତି? ଶୁଆ କହିଲା, ବହୁତ ଦୂରରେ ବଣଟିଏ ଅଛି। ଦିନେ ଗୋଟିଏ ସୁନ୍ଦର ଝିଅ ବାଟ ଭୁଲି ଆସି ସେଇଠି ପହଞ୍ଚିଗଲା। ବହୁତ ଚେଷ୍ଟା କଲା, ହେଲେ ସେ ବଣରୁ ବାହାରକୁ ଯାଇପାରିଲା ନାହିଁ। ସେ କାନ୍ଦି ପକାଇଲା। ଏତିକି ବେଳେ ଗୋଟିଏ ସୁନ୍ଦର ଧଳାପରା ଝିଅ ହାତରେ ବସି ପଡ଼ିଲା। ସେ ପାଟିରେ ଗୋଟିଏ ଚାବି ଧରିଥିଲା। ଧଳାପାରା ଝିଅକୁ ଗୋଟିଏ ଗଛର ପାଖକୁ ଯାଇ ଚାବି ଲଗାଇବା ପାଇଁ କହିଲା। ଝିଅଟି ସେହିପରି କଲା। ଯେମିତି ସେ ଗଛରେ ଚାବି ଲଗାଇଲା, ସେମିତି କବାଟ ଖୋଲିଗଲା। ଗଛ ଭିତରେ ଗୋଟିଏ କୋଠରୀ ଥିଲା। ସେଠାରେ ଭଲ ଭଲ ଖାଇବା ଜିନିଷ ଥିଲା। ସୁନ୍ଦର ଖଟଟିଏ ମଧ୍ୟ ପଡ଼ିଥିଲା। ଝିଅଟି ପାଇଁ ବହୁତ ଭଲ ଭଲ ଡ୍ରେସ୍ ମଧ୍ୟ ଥିଲା। ଝିଅଟି ସେଇଠି ରହିଲା। ବେଳେବେଳେ ସେ ବାହାରକୁ ଆସେ। ଧଳାପାରା ବି ମଧ୍ୟ ଆସେ। ଝିଅଟି ଧଳାପାରା ସହ ଖେଳେ। ଅନେକ ଦିନ ବିତିଗଲା। ଦିନେ ଧଳାପାରା କହିଲା, ମୋର ଗୋଟିଏ କାମ କରିଦେବ? ଝିଅଟି ଖୁସିରେ ରାଜି ହେଲା। ପାରା କହିଲା, ବଣ ଭିତରେ କିଛି ଦୂର ଗଲେ ଗୋଟିଏ ଘର ପଡ଼ିବ। ସେ ଘର ଦୁଆରେ ବୁଢ଼ୀଟିଏ ବସିଥିବ। ସେ ଗୋଟିଏ ଡାହାଣୀ ବୁଢ଼ୀ। ତୁମେ ତାକୁ କିଛି କହିବ ନାହିଁ। ସେଇ ଘର ପଛପଟରେ ଗୋଟିଏ କୋଠରୀ ଅଛି। ସେଇଠି ଅନେକ ଧନରତ୍ନ ମଧ୍ୟ ଅଛି। ତୁମେ କିଛି ଆଣିବନି, ଖାଲି ସୁନାରେ ତିଆରି ମୁଦିଟିଏ ଦେଖିବ, ସେଇଠି ନେଇ ଆସିବ। ଝିଅ ସେଇଆ କଲା। ବୁଢ଼ୀ ଝିଅକୁ ଦେଖି ପାଟି କଲା, ଡରାଇବାକୁ ଚେଷ୍ଟା କଲା। ଝିଅଟି ଡରିଲା ନାହିଁ। ତାର ପ୍ରିୟ ଧଳାପାରା କଥା ମାନିଲା। ପଛ କୋଠରୀକୁ ଗଲା। ବହୁତ ଖୋଜିଲା। ଶେଷରେ ଦେଖିଲା ଗୋଟିଏ ଶୁଆ ବେକରେ ସୁନା ମୁଦିଟିଏ ଅଛି। ସେ ମୁଦି ଆଣିଲା। ଶୁଆଟିକୁ ଆକାଶରେ ଉଡ଼ାଇଦେଲା। ଝିଅ ମୁଦି ନେଇ ଆସିବାରୁ ଡାହାଣୀ ବୁଢ଼ୀ ତଳେ ପଡ଼ି ମରିଗଲା। ଝିଅଟି ସୁନା ମୁଦି ଧରି ଗଛ ପାଖକୁ ଆସିଲା। ସେଇଠି ଦେଖିଲା ଧଳାପାରା ନାହିଁ। ଜଣେ ରାଜକୁମାର ସେଇଠି ଠିଆ ହୋଇଛନ୍ତି। ସେ ଝିଅକୁ କହିଲେ, ସେଇ ଡାହାଣୀ ବୁଢ଼ୀ ମୋତେ ଯାଦୁବଳରେ ପାରା ଆଉ ମୋର ସୈନ୍ୟ ଓ ଘୋଡ଼ାମାନଙ୍କୁ ଗଛ କରିଦେଇଥିଲା। ରାଜକୁମାର ଝିଅଠାରୁ ମୁଦି ନେଇ ସବୁ ଗଛରେ ଛୁଆଇଁଦେଲେ। ଗଛମାନେ ସୈନ୍ୟ ଓ ଘୋଡ଼ା ପାଲଟିଗଲେ। ରାଜକୁମାର ଝିଅଟିକୁ ନିଜ ରାଜ୍ୟକୁ ନେଇଗଲେ, ନିଜ ରାଣୀ କରି ରଖିଲେ। ଶୁଆ କହିଲା, ଜାଣିଲୁ ଶାରୀ, ଡାହାଣୀ ବୁଢ଼ୀ ମୋତେ ବି ବନ୍ଦୀ କରି ରଖିଥିଲା। ସେଇ ଝିଅଟି ପାଇଁ ମୁଁ ମଧ୍ୟ ରକ୍ଷା ପାଇଗଲି।